ମଟନ୍ ଟା ଦେଖ କେମିତି ହେଇଛି, ପୁରା ଡିଲିସିୟସ୍। ଅଦା ରସୁଣ ପିଆଜ କଡ଼େଇ ବସିଲା। ତେଲ ପୁରା ପିଓର ମଟନ ଟା ଆଉ ନାଇକି ଖାସିଟା ପୁରା ଆଉ କଲିଜା ପିସ୍ଟ ଜର୍ଜରି ଦଉଛି ପିଆଜ ଗୁଡା। ମସଲା ଆଉ ପାଞ୍ଚ ମିନିଟ୍ ଗୋଟେ ଲାଗିବ, ଫାଷ୍ଟ ଟାଇମ୍ ହେଇଛି ରୋଷେଇ କରୁଛି। ମସଲାଟା ହେଇ ହେଇ ବୋଧେ ଆସିଲାଣି ମୋତେ ଲାଗୁଛି। ଏବେ ମାଂସଟା ପକେଇଦେବା। ମଟନ ପୁରା ପାଣି ଦିଆଗଲା ରେଡି, ଘୋଡ଼େଇ ଦେବା। ମଟନଟା ଦେଖ କେମିତି ହେଇଛି, ପୁରା ଡିଲିସିୟସ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର।